ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ ଟିଭିକି ସ୍ୱାଗତ କରୁଛି ମୁଁ ଆପଣଙ୍କର ଦିଲୀପ। ବର୍ତ୍ତମାନ ଆଜିର ଆମ ଗାଁ ଟିଭିର ଏକ୍ସକ୍ଲୁସିଭ୍ ବଡ଼ ଖବର ହେଉଛି ଟ୍ରକ୍ ଟ୍ରକ୍ କଳା ମୁଗୁନି ପଥର ଚୋରା ଚାଲାଣ ହେଉଛି। ରଣପୁର ଅଞ୍ଚଳରୁ ଚୋରା ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ କଳା ମୁଗୁନି ପଥର। ବର୍ତ୍ତମାନ ଦେଖନ୍ତୁ ଏ ଦୃଶ୍ୟଟି, ଆପଣ ଯେଉଁ ଦେଖୁଥିବେ ଟିଭି ସ୍କ୍ରିନରେ ଦେଖାଯାଉଛି, ଏ ଦୃଶ୍ୟଟି ହେଉଛି, ଦେଖନ୍ତୁ କେମିତି କଳା ମୁଗୁନି ପଥର ଚୋରା ଚାଲାଣ ହେଉଛି। ଦିନ ଦ୍ୱିପହରେ ଲୁଟ୍ ହେଉଛି କଳା ମୁଗୁନି ପଥର। ବର୍ତ୍ତମାନ ଏଇ ଦେଖିବାକୁ ଗଲେ ଏଠି ଆର୍ ଟି ଓ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ଯେତିକି ଗାଡ଼ିର ଲୋଡ଼ ନେବା କଥା, ତାର ଦୁଇ ଗୁଣ ଓଭରଲୋଡ଼ କରି ଦେଉଛନ୍ତି। ଏହା ପୁଣି ଦିନ ଦ୍ୱିପହରେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଏ ଦୃଶ୍ୟଟି ହେଉଛି ଖୋଦ୍ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର। ଦେଖନ୍ତୁ କେମିତି ରଣପୁର ଅଞ୍ଚଳରୁ ଖୋର୍ଦ୍ଧା ଅଞ୍ଚଳକୁ ବୋହି ନେଇଯାଉଛନ୍ତି ଶହ ଶହ ଟ୍ରିପ୍ କଳା ମୁଗୁନି ପଥର। ପ୍ରଶାସନିକ ସ୍ତରରେ କିଛି ଆକ୍ସନ୍ ନିଆଯାଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଖୋଦ୍ ରଣପୁର, ଲୋଧାଚୁଆ ଏବଂ ଛପରି କୋଇଲମା ଅଞ୍ଚଳରୁ ଦିନକୁ ଶହ ଶହ ଟ୍ରିପ୍ କଳା ମୁଗୁନି ପଥର ଚୋରା ଚାଲାଣ କରାଯାଉଛି, ଯାହାଫଳରେ ଲୋକମାନେ ବି ଭୟଭୀତ ହେଇଯାଉଛନ୍ତି। ଯେଉଁ ରାତିରେ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ଯେଉଁ ହାଇୱା ଯେଉଁ ଅବସ୍ଥାରେ ଯାଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧା ମଧ୍ୟ ହେଉଛି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏହାର କୌଣସି ଆକ୍ସନ୍ କିମ୍ବା ଖଣି ବିଭାଗ ତରଫରୁ କୌଣସି ପୋଲିସ ବାଲାଙ୍କ ପକ୍ଷରୁ କିଛି ଆକ୍ସନ୍ ନିଆଯାଉ ନାହିଁ। ବର୍ତ୍ତମାନ ଏହାର ଉଚିତ ପଦକ୍ଷେପ ପାଇଁ ସାଧାରଣରେ ଦାବି ହେଉଛି। ଏହା କେଉଁଦିନ ଏହା ଏହି କଳା ମୁଗୁନି ପଥର ରୋକରେ କେଉଁ ଦିନ ରୋକ ଲାଗିବ, ପ୍ରଶାସନିକ ସ୍ତରରେ ଦେଖିବାକୁ ବାକି ରହିଲା। ସାଧାରଣରେ ବର୍ତ୍ତମାନ ଦାବି ହେଉଛି, ଏ କଳା ମୁଗୁନି ପଥର ରୋକ କେଉଁ ଦିନ ଲାଗିବ, ଦେଖିବାକୁ ବାକି ରହିଲା କେବେ ଲାଗୁଛି ରୋକ। ଜୟ ଜଗନ୍ନାଥ।